ମୋର ଷ୍ଟାଣ୍ଡ ହେଲା, ଯେକୌଣସି ଲୋକ ନା ଏଫଆଇଆର୍ରେ ଯଦି ରହେ ସେ ଦୋଷୀ ନୁହେଁ। ପ୍ରଥମ ଦିନରୁ ବି ଆମେ ଉଠେଇଛୁ ମାନବତା ଦୃଷ୍ଟିରୁ, ଏବଂ ଗତକାଲି ବି ଯୁବ କଂଗ୍ରେସର କର୍ମୀମାନେ ପ୍ରୋଟେଷ୍ଟ କରିଥିଲେ ଏବଂ ଇମିଡ଼ିଏଟଲି ତାଙ୍କୁ ଆରେଷ୍ଟ କରିବା ସାଙ୍ଗେ ସାଙ୍ଗେ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରିବା ପାଇଁ ଦାବି କରିଥିଲେ। ମୁଁ ମଧ୍ୟ ପ୍ରଥମ ଦିନେ ମଧ୍ୟ ତତ୍କାଳ ଇମିଡ଼ିଏଟଲି ମାନ୍ୟବର ମନ୍ତ୍ରୀ ତାଙ୍କର ଇସ୍ତଫା ଦେଇ ଦିଅନ୍ତୁ, ନହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲି ତାଙ୍କୁ ବରଖାସ୍ତ କରନ୍ତୁ ବୋଲି। ଏଫଆଇଆର୍ ହେଇଗଲା ବୋଲିକରି ସେ ଦୋଷୀ ହେଇଗଲା ଏଇଟା କହିବା ଭୁଲ। ଦ୍ୱିତୀୟ କଥା ମୁଁ କହିଥିଲି, ଯେହେତୁ ସେ ଜଣେ ମନ୍ତ୍ରୀ ଅଛନ୍ତି, ସେ ନିଜେ ପଦକ୍ଷେପ ନେବା କଥା। କିଛି ଯଦି ସାକ୍ଷୀ ପ୍ରମାଣ ତାଙ୍କ ବିରୁଦ୍ଧରେ ଅଛି ତାହେଲେ ପୋଲିସ ତାକୁ ଗ୍ରହଣ କରୁ, ଯଦି କିଛି ନାହିଁ ତାହେଲେ ସେ ରେକର୍ଡ କରୁ। ତାଦ୍ୱାରା ଏ ଯେଉଁ ବାରମ୍ବାର କଥା ଉଠୁଛି ତାର ଅବକାଶ ନଥିବ ଆଲୋଚନା କରିବା ପାଇଁ। ବିଶେଷ କରି ମହଙ୍ଗା ପିଏସ୍ କେସ୍ ନମ୍ବର 005 ସେଥିରେ 13 ମୁଦଲା ନାଁରେ ଏଫଆଇଆର୍ରେ ପ୍ରତାପ ଜେନାର ନାଁ ଅଛି ବୋଲି ଉଲ୍ଲେଖ କରାଯାଇଛି। ଆଜି ନିର୍ଦ୍ଦିଷ୍ଟ ଭାବରେ ଆମେ ମାନ୍ୟବର ସ୍ପିକରଙ୍କ ପାଖରୁ ଜାଣିବାକୁ ଲାଗି ଚାହିଁଥିଲୁ, ପ୍ରତାପ ଜେନା କିଏ, MLA ନା ମନ୍ତ୍ରୀ। ଏବଂ ଦୁଇ ଦୁଇଟା ଡବଲ ମର୍ଡ଼ର ହେଲା ପରେ ଯାହା ଯେଉଁ ମେନ୍ ଏକ୍ୟୁଜ୍ ଥିଲା ତାକୁ ମଧ୍ୟ ଦିନ ଦୁପହରରେ ଟ୍ରକ୍ରେ ମୋଡ଼ାଇ ମାରି ଦିଆଗଲା। ଏବଂ ଆଶ୍ଚର୍ଯ୍ୟର କଥା, କେଉଁଥିପାଇଁ ଇଏ ମର୍ଡ଼ର ଗୁଡ଼ାକ ହେଉଛି? ଇନ୍ଦିରା ଆବାସ ଆବାସ ଯୋଜନାର ଦୁର୍ନୀତିକୁ ଚପେଇବା ପାଇଁ, ଇନ୍ଦିରା ଆବାସ ବା ଆବାସ ଯୋଜନାର ମନ୍ତ୍ରୀ ପଞ୍ଚାୟତରାଜ ମନ୍ତ୍ରୀ ହେଉଛନ୍ତି ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା। ଏବଂ ଆପଣ ଦୁଇ ଦିନ ତଳେ ଦେଖିଥିବେ ସେ ନିଜେ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ କି ଯେଉଁମାନେ ବି BJP ବାଲେ ବି ଯେଉଁମାନେ ବି ଯାହା ପାପ କରିଛନ୍ତି ଯଦି ନବୀନ ନିବାସକୁ ଆସିଲେ ତାଙ୍କର ମୁକ୍ତି ହୋଇଯିବ, କ୍ଷୟ ହୋଇଯିବ ସେ ପାପ। କୁହାଯାଇଥିଲା ଆଗରୁ, ପରମ୍ପରା ଅଛି ଗୃହରେ, ବୟସ୍କର ମହାନ୍ତି ଯେତେବେଳେ ବାଚସ୍ପତି ଥିଲେ ସେ ଜଣେ ମନ୍ତ୍ରୀ ଆଉ ଜଣେ ବିଧାୟକଙ୍କୁ ଗୃହ ପ୍ରବେଶ ଅନୁମତି ଦେଇନଥିଲେ, ସେ ଭିନ୍ନ କଥା ଥିଲା। ସେତେବେଳେ ମୁଁ ଉଠେଇଥିଲି ସେ କଥା, ସେ ଉଭୟଙ୍କ ନାଁରେ ପୋଲିସ ୱାରେଣ୍ଟ ଇସ୍ୟୁ କରିଥିଲା, ଯାହା ନାଁରେ ଗିରଫ ପରୱାନା ପୋଲିସ ଜାରି କରିଛି, ତାକୁ ଖୋଜିବା ପାଇଁ ତ ସେ ବିଧାନସଭା ଆସିପାରିବ ନାହିଁ। ଅତଃ ବିଧାନସଭାର କର୍ତ୍ତବ୍ୟ ହେଉଛି ସେଭଳି ଲୋକଙ୍କୁ ସୁରକ୍ଷା ନଦେଇ ଆଇନ ତା ବାଟରେ ଯିବା ପାଇଁ ଛାଡ଼ି ଦିଆଯିବା କଥା। ତାହେଲେ ସେ ମର୍ଡ଼ର କରାଉଥିବେ ଏବଂ ନବୀନ ନିବାସକୁ ଆସିବେ ତାଙ୍କର ମୁକ୍ତି ପାଇଁ। ମାନ୍ୟବର ପ୍ରତାପ ଜେନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁରେ ଥିବା ନିବାସୀ ସ୍ଥାନର ମର୍ଯ୍ୟାଦାକୁ ବି କ୍ଷୁର୍ଣ୍ଣ କରୁଛନ୍ତି, ଏବଂ ଯେହେତିକି ତାଙ୍କର ନାଁରେ ଡବଲ ମର୍ଡ଼ର କେସ୍ରେ ନାଁ ଲିଷ୍ଟରେ 13 ଅଛି, ସେଥିପାଇଁ ତତ୍କାଳ ଇମିଡ଼ିଏଟଲି ସେ ରିଜାଇନ୍ କରିଦେଲେ ନିଶ୍ଚିତ ଭାବରେ ଇନକ୍ୱାରି ତଦନ୍ତ ନିଷ୍ପକ୍ଷ ହୋଇପାରିବ ବୋଲି ଆଜି ଆମେ ସମସ୍ତେ ଦାବି କରିଥିଲୁ।